ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ଅଜବ ପ୍ରଶ୍ନକୁ ଗଜବ ଉତ୍ତର ଭାଗ ଦୁଇକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ନମ୍ବର ଏକ, ତାହା କ'ଣ ଯାହା ଝିଅର ଆଗରେ ଥାଏ ଓ କୁକୁରର ପଛରେ ଥାଏ? ଉତ୍ତର, ଜି ଅକ୍ଷର। କାରଣ ଝିଅର ଇଂରାଜୀ ହେଉଛି ଗାର୍ଲ, କୁକୁରର ଇଂରାଜୀ ହେଉଛି ଡଗ୍। ଗାର୍ଲରେ ଜି ଆଗରେ ଅଛି ଓ ଡଗ୍ରେ ଜି ପଛରେ ଅଛି। ପ୍ରଶ୍ନ ନମ୍ବର ଦୁଇ, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ମୁଁ କିଏ? ଉତ୍ତର, ଆଇନା। ପ୍ରଶ୍ନ ନମ୍ବର ତିନି, ତାହା କ'ଣ ଯାହା ଆପଣଙ୍କର କିନ୍ତୁ ଆପଣଙ୍କ ଠାରୁ ବେଶି ଅନ୍ୟ ଲୋକ ବ୍ୟବହାର କରନ୍ତି? ଉତ୍ତର, ଆପଣଙ୍କ ନାମ। ପ୍ରଶ୍ନ ନମ୍ବର ଚାରି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ଉତ୍ତର, ରାକ୍ଷୀ। ପ୍ରଶ୍ନ ନମ୍ବର ପାଞ୍ଚ, କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? ଉତ୍ତର, ସୂର୍ଯ୍ୟ। ପ୍ରଶ୍ନ ନମ୍ବର ଛଅ, ପୋଲିସକୁ ଓଡ଼ିଆରେ କ'ଣ କୁହନ୍ତି? ଉତ୍ତର, ରାଜକୀୟ ଜନରକ୍ଷକ। ପ୍ରଶ୍ନ ନମ୍ବର ସାତ, ତାହା କ'ଣ ଯାହାକୁ କାଟିଲେ ଲୋକେ ଗୀତ ଗାଇବା ଆରମ୍ଭ କରନ୍ତି? ଉତ୍ତର, ଜନ୍ମଦିନର କେକ୍। ପ୍ରଶ୍ନ ନମ୍ବର ଆଠ, ଏମିତି କେଉଁ ଜିନିଷ ଅଛି ସ୍ତ୍ରୀ ତା ସ୍ୱାମୀକୁ ସବୁ ଋତୁରେ ଗରମ ଦିଏ? ଉତ୍ତର, ଚା। ପ୍ରଶ୍ନ ନମ୍ବର ନଅ, ଏମିତି କେଉଁ କାମ କଲେ ଛୁଆମାନେ ବାହାରକୁ ବାହାରନ୍ତି? ଉତ୍ତର, ସ୍କୁଲ ବେଲ୍ ବାଜିଲେ। ପ୍ରଶ୍ନ ନମ୍ବର ଦଶ, ବାହାଘର ପରେ ଝିଅମାନଙ୍କର କ'ଣ ବଢ଼ିଯାଏ? ଉତ୍ତର, ଦାୟିତ୍ୱ।